ଜୟ ଶ୍ରୀ ରାଧାକୃଷ୍ଣ ସାଙ୍ଗମାନେ। ଆପଣମାନେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଅନେକ ଗୁଡ଼ିଏ ଲୀଳା ଶ୍ରବଣ କରିଥିବେ। ସେଗୁଡ଼ିକ ମଧ୍ୟରୁ କାଳିଅ ନାଗର ଅହଙ୍କାର ଭାଙ୍ଗିବା, ତାହା ହେଉଛି ଗୋଟିଏ ସର୍ବଶ୍ରେଷ୍ଠ ଲୀଳା। ଯମୁନା ନଦୀ ହେଉଛି ଶ୍ରୀକୃଷ୍ଣଙ୍କର ପ୍ରିୟା। ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ନେଲେ, ସେତେବେଳେ ବାସୁଦେବ ତାଙ୍କୁ ଗୋପପୁରରେ ଛାଡ଼ିବା ପାଇଁ ଯମୁନା ନଦୀରେ ପ୍ରବେଶ କଲେ। ସେତେବେଳେ ଯମୁନା ନଦୀ ଦୁଇ ଭାଗରେ ବିଭକ୍ତ ହୋଇଗଲା। ମଝିରୁ ରାସ୍ତା ଦେଖାଇ ଦେଇଥିଲା ଗୋପପୁରକୁ ଯିବା ପାଇଁ। ଏହି ଯମୁନା ନଦୀରେ କାଳିଅ ନାଗର ଅବସ୍ଥାନ ଥିଲା। ଏହି ନଦୀରୁ ପାଣି ପିଇ କେତେକ ଗାଈମାନଙ୍କର ମୃତ୍ୟୁ ଘଟୁଥିଲା। ଗୋଟିଏ ଦିନ ଶ୍ରୀକୃଷ୍ଣ ତାଙ୍କ ସାଙ୍ଗସାଥୀଙ୍କ ସହ ପେଣ୍ଡୁ ଖେଳୁଥିବା ସମୟରେ ପେଣ୍ଡୁଟିକୁ ଯମୁନା ନଦୀକୁ ଫୋପାଡ଼ି ଦେଲେ, କାଳିଅ ନାଗକୁ ଯମୁନା ନଦୀରୁ ବାହାର କରିବା ପାଇଁ। ତେଣୁ ଶ୍ରୀକୃଷ୍ଣ ପେଣ୍ଡୁ ଆଣିବାକୁ ନଦୀକୁ ଡେଇଁଲେ। ପ୍ରଥମେ କାଳିଅ ନାଗର ଚାରି ରାଣୀଙ୍କ ସହ ତାଙ୍କର ଦେଖା ହେଲା। ନାଗରାଣୀମାନେ ଶ୍ରୀକୃଷ୍ଣଙ୍କୁ ନଦୀରୁ ବାହାରକୁ ଚାଲିଯିବାକୁ ଅନୁରୋଧ କଲେ। ଏହି ସମୟରେ କାଳିଅ ନାଗ ଶୋଇଥାଏ। ଶ୍ରୀକୃଷ୍ଣ ନଦୀରୁ ବାହାରକୁ ଯିବାକୁ ମନା କରି କହିଲେ, ସେ କାଳିଅ ନାଗକୁ ଯମୁନା ନଦୀରୁ ବାହାର କରିବା ପାଇଁ ଆସିଛନ୍ତି ବୋଲି ସ୍ପଷ୍ଟ କରିଦେଲେ। ଠିକ୍ ଏହି ସମୟରେ କାଳିଅ ନାଗ ନିଦରୁ ଉଠିଗଲା। ନିଜର ବିଷରେ ସେ ସମସ୍ତଙ୍କର କ୍ଷତି କରୁଥିବାରୁ ସେ ନିଜକୁ ବଡ଼ ଶକ୍ତିଶାଳୀ ବୋଲି ଭାବି ଅହଙ୍କାର ଓ ଗର୍ବରେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଆହ୍ୱାନ ଦେଲା। ଶ୍ରୀକୃଷ୍ଣ ତାଙ୍କୁ ଏକ ଅବସର ଦେଲେ, ନିଜ ଗର୍ବ ଅହଙ୍କାର ତ୍ୟାଗ କରି ତାଙ୍କ ଶରଣକୁ ଯିବା ପାଇଁ। କିନ୍ତୁ କାଳିଅ ନାଗ ନିଜ ବିଷର ଅହଙ୍କାର ଓ ଗର୍ବରେ ଅନ୍ଧ ହୋଇଯାଇଥିଲା। ସେ କିଛି ଶୁଣିବାକୁ ନାରାଜ ଥିଲା। ତେଣୁ ଶ୍ରୀକୃଷ୍ଣ କାଳିଅ ସହ ଯୁଦ୍ଧ କଲେ। କାଳିଅ ନାଗ ଶ୍ରୀକୃଷ୍ଣଙ୍କୁ ତା ଲାଞ୍ଜରେ ଗୋଡ଼ାଇ ମାରିବାକୁ ଚେଷ୍ଟା କଲା, କିନ୍ତୁ ଶ୍ରୀକୃଷ୍ଣ କୌଶଳର ସହ ସେଠାରୁ ବାହାରିଗଲେ। ଏହାପରେ ସେ କାଳିଅର ଫଣା ମଝିରେ ପଶି କାଳିଅକୁ ଅତି ଚତୁରତାର ସହ ଫଣା ସହ ଫଣାର ଆକ୍ରମଣ କରି ତାର ବିଷକୁ କାଢ଼ିଦେଲେ ଏବଂ ତାକୁ ଦୁର୍ବଳ କରିଦେଲେ। ଏହାପରେ କାଳିଅ ଶ୍ରୀକୃଷ୍ଣଙ୍କୁ ପ୍ରାଣ ବିକଳରେ କ୍ଷମା ମାଗିଲା। ତେଣୁ ଶ୍ରୀକୃଷ୍ଣ ତାକୁ କ୍ଷମା କରି ଯମୁନାରୁ ଚାଲିଯିବାକୁ ନିର୍ଦ୍ଦେଶ ଦେଲେ ଓ ତାଙ୍କ ସ୍ତ୍ରୀମାନଙ୍କ ସହ ରମୂଳକ ଦ୍ୱୀପକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ସେ ରମୂଳକ ଦ୍ୱୀପକୁ ଯିବା ପାଇଁ ରାଜି ନଥିଲା, କାରଣ ସେଠାରେ ଗରୁଡ଼ ତାକୁ ମାରିଦେବ ବୋଲି ସେ ଯମୁନାକୁ ଚାଲି ଆସିଥିଲା। ସେ ପୁଣି ସେଠାକୁ ଗଲେ ଗରୁଡ଼ ତାକୁ ମାରିଦେବ ବୋଲି ସେ ଶ୍ରୀକୃଷ୍ଣଙ୍କୁ ଜଣାଇଲା। ଶ୍ରୀକୃଷ୍ଣ କହିଲେ ଯେ ତୁମ ଦେହରେ ମୋର ପାଦ ଚିହ୍ନ ଦେଖି ସେ ତୁମକୁ ମାରିବ ନାହିଁ। ଏହାପରେ ଶ୍ରୀକୃଷ୍ଣ କାଳିଅକୁ କହିଲେ ତାଙ୍କୁ ନଦୀ ଉପରକୁ ନେବା ପାଇଁ। ଏହାପରେ ଶ୍ରୀକୃଷ୍ଣ କାଳିଅ ନାଗକୁ ନିଜ ମସ୍ତକରେ ବସାଇ ପାଣି ଉପରକୁ ନେଲା। ଏହାପରେ ଶ୍ରୀକୃଷ୍ଣ କାଳିଅ ନାଗ ଉପରେ ନାଚିଥିଲେ। ତାଙ୍କ ସହ ନାଗରାଣୀ ଏବଂ ସ୍ୱର୍ଗର ସବୁ ଦେବାଦେବୀ ଆନନ୍ଦରେ ନାଚିଲେ ଓ ଏହାପରେ ମା ଯଶୋଦାଙ୍କୁ ତାଙ୍କ କାହ୍ନା ମିଳିଗଲା। ଗୋପବାସୀ ଶ୍ରୀକୃଷ୍ଣଙ୍କୁ ଦେଖି ଆନନ୍ଦିତ ହେଲେ। ଜୟ ଶ୍ରୀକୃଷ୍ଣ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ରାଧେକୃଷ୍ଣ।